ବାସି ପଖାଳରେ ଯୋଉ ଟେଷ୍ଟ ସଜ ପଖାଳ କଣ ମିଳିବ ତା ତଟେ ତମେ କେମିତି ଚିନ୍ତା କରିପାରୁଛ ଯେ ମେହେନ୍ଦି କି ମୁଁ ଧୋକା ମାରି ବାହାର କରିଦେବି? ଆରେ ସିଏ ପରା ମୋର ନୂଆ ପ୍ରେମିକା। କୋଣାର୍କ ଗଣନାଟ୍ୟର ସୁପର ଡୁପର ହିଟ୍ ବମ୍ ବ୍ଲାଷ୍ଟ ନାଟକ ଖରା ହଉଛି ବର୍ଷା ହଉଛି ଦଇତାରି ବନ୍ୟା ବାହା ହଉଛି বহি দোকানে সবা তল থাকা থিবা তলে বহি কিন্তু মেহেন্দি মোর সম্পর্ক এবেকার সুপার ডুপার হিট নাটক হাফ নাইটির সাথী অন্ধার ভিতরে আছে সেই অন্ধার ভিতরে হজাই দিও ତମେ କେମିତି ଚିନ୍ତା କରିପାରୁଛ? ତମ ଭଳି ଗୋଟେ ଭିକାରିଣୀକୁ ମୁଁ ପୁଣି ମୋ ସ୍ତ୍ରୀର ଅଧିକା